ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତଳିକା ଦାହ କଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ନ ଦେବାକୁ ନେଇ ହୋଇଥିବା ନୋଟିସ୍କୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏହି ନୋଟିସ୍ ଜାରି କରି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଭିତରେ ପାତର ଅନ୍ତର କରୁଛି ଉଚ୍ଚ ଶିକ୍ଷା ବିଭାଗ। ଦୂରଦୂରାନ୍ତରୁ ଆସିଥିବା ଗରିବ ପିଲା ସବୁଠୁ ଅଧିକ ହଇରାଣ ହେବେ। ତେବେ ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ସମୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। କିଛିଦିନ ତଳେ ଆମର ଏହା ନୋଟିସ୍ ବାହାରିଥିଲା ଯେ ଆମର ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ହଷ୍ଟେଲ ଦିଆଯିବ ନାହିଁ। ସରକାର ଏହା ଜାଣିଥିବା ଦରକାର ଯେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ମଧ୍ୟ ଅନ୍ପ୍ରିଭିଲେଜ୍ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ସରକାର କହୁଛି ଆପଣଙ୍କର ସିଟ୍ ବଳିଲେ ଆପଣ ଅନ୍ୟ ପିଲାଙ୍କୁ ଦିଅନ୍ତୁ, ଆଉ କଲେଜ କହୁଛି କି ଆମେ ଟୋଟାଲି ସିଟ୍ ଦେଇପାରିବୁ ନା ନାହିଁ। କଲେଜ ତା ନିଜ ବାଟରେ ଖେଳୁଛି ଆଉ ସରକାର ତା ନିଜ ବାଟରେ ଖେଳୁଛି। ଏହି ସମୟରେ କରୋନା ମହାମାରୀରେ ଅନେକ ଆର୍ଥନୀତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେହି ସମୟରେ ସରକାର କେତେ ପିଲା ଲୋନ୍ ନେଇ ବ୍ୟାଙ୍କରୁ ଆସିକି ସେଲ୍ଫ ଫାଇନାନ୍ସିଂ କୋର୍ସ କରିଛନ୍ତି ରେଭେନ୍ସା ୟୁନିଭର୍ସିଟି ଅବିକା କ୍ୟାମ୍ପସ୍। ତାଙ୍କ ଭିତରେ ଯଦି ଡିସ୍କ୍ରିମିନେସନ୍ ଆଉ ଏମିତିଆ ଭେଦଭାବ କରିବ, ଡିଫରେନ୍ସ ବାହାର କରିବ, ତ ତାଙ୍କ ଭିତରେ କେତେ କନଫ୍ଲିକ୍ଟ ଓ ମତାନ୍ତର କ୍ରିଏଟ୍ ହେବ ସେଇଟାକି କ୍ୟାମ୍ପସ୍ ବୁଝିପାରୁନି, ଯେଉଁଟାକି ରାଜ୍ୟ ସରକାର ବି ବୁଝିପାରୁନି।